11ରେ ମିଳିବନି କାଳିଆ ଟଙ୍କା। ହଁ ଦର୍ଶକ ବନ୍ଧୁ, 11ରେ ମିଳିବନି କାଳିଆ ଟଙ୍କା। ନବୀନ ସରକାରଙ୍କ ଘୋଷଣା ଅନୁଯାୟୀ ମାସର ମାର୍ଚ୍ଚ ତାରିଖରେ 2000 ଟଙ୍କା ମିଳିବାକୁ ଯାଉଛି, କିନ୍ତୁ 11ରେ ମିଳିବନି କାଳିଆ ଟଙ୍କା। ବହୁତ ୟୁଟ୍ୟୁବର ଗୁଡ଼ିକ କ'ଣ କରୁଛନ୍ତି ନା, 2 ତାରିଖରୁ 11 ତାରିଖ ଯାଏଁ କାଳିଆ ଟଙ୍କା ମିଳିବ ବୋଲି ଘୋଷଣା କରୁଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଠିକ୍ ନୁହେଁ। ଏହା ନେଇ କୌଣସି ତାରିଖ ଘୋଷଣା ହୋଇନାହିଁ। ତେବେ ଚାଲନ୍ତୁ ଜାଣିନେବା କେଉଁ ତାରିଖରେ 100% ପଇସା ଆସିବ ଆକାଉଣ୍ଟକୁ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆପଣ ପାଇପାରିବେ। ରାଜ୍ୟ ସରକାର ସମସ୍ତ କାଳିଆ ହିତାଧିକାରୀମାନଙ୍କୁ ବହୁତ ବଡ଼ ଖୁସି ଖବର ଦେଇଥିଲେ। ସେ ଖୁସି ଖବରଟା ଥିଲା, ସମସ୍ତଙ୍କୁ ଏଇ ମାସ ମାର୍ଚ୍ଚ ମାସରେ 2000 ଟଙ୍କା ମିଳିବ। କିନ୍ତୁ ସେ ଲାଗି କୌଣସି ତାରିଖ ଘୋଷଣା ହୋଇନଥିଲା। କିନ୍ତୁ ସେଇ ଖୁସି ଖବର ଶୁଣି ସମସ୍ତ ଲୋକ ଫେକ୍ ନ୍ୟୁଜ୍ର ଶିକାର ହେଉଛନ୍ତି ଏବଂ ଠକାମିରେ ପଡ଼ୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କହିଦିଏ ଯେ ଏହି ପଇସା ମାର୍ଚ୍ଚ ମାସରେ ଘୋଷଣା ହେଇଥିଲା, ତେଣୁ କୌଣସି ତାରିଖରେ ବା ମାର୍ଚ୍ଚ ମାସର କୌଣସି ତାରିଖରେ ବି ଏ ପଇସା ଆସିପାରେ। ସେଥିପାଇଁ ଆପଣ ଧୈର୍ଯ୍ୟ ଧରି ରୁହନ୍ତୁ ଏବଂ ପଇସା ଆସିବାକୁ ୱେଟ୍ କରନ୍ତୁ। କିନ୍ତୁ କାଳିଆ ଅଫିସିଆଲ ଅପଡେଟ୍ ଅନୁଯାୟୀ 11 ତାରିଖରେ ଟଙ୍କା ଆସିବ ନେଇ କୁହାଯାଇଛି। 11 ତାରିଖରେ ଟଙ୍କା ପଠାଗଲେ 12, 13, 14 ଲାଗିଯିବ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବା ପାଇଁ। ସେଥିପାଇଁ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ଛାଡ଼ି ଆପଣ କାଳିଆ ପୋର୍ଟାଲରେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ଯାହାଫଳରେ ଆପଣ ସବୁ ଖବର ଆପଣ ପାଇପାରିବେ।